ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ମନୀଷା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତ ଇ କ୍ଲାସରୁମ୍କୁ। ତ ପୂର୍ବ ଭିଡ଼ିଓରେ ଆମେ ନବମ କ୍ଲାସ୍ର ସଂସ୍କୃତ ବହିର ସିଂହ ଶଶକ କଥା ବିଷୟର ଆଲୋଚନା କରିଥିଲେ। ଆଜି ଆମେ ତା ପରବର୍ତ୍ତୀ ଯେଉଁ ପାରାଗ୍ରାଫ ଗୁଡ଼ିକ ଅଛି, ତାକୁ ଆମେ ଆଲୋଚନା କରିବା ଆଉ ବୁଝିବାକୁ ଚେଷ୍ଟା କରିବା। ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ ପ୍ରତିଦିନ କିଛି କିଛି ଜୀବଜନ୍ତୁ ପାଳି କ୍ରମରେ ସିଂହ ପାଖକୁ ଯାଆନ୍ତି। ତାପରେ ଦେଖନ୍ତୁ, ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ। କଦାଚିତ୍ କୌଣସି ଏକ, ଜାତିକ୍ରମାତ୍ କ୍ରମ ଅନୁସାରେ, ଶଶକ, ଶଶକ ଶବ୍ଦର ଅର୍ଥ ହେଲା ଠେକୁଆ। ତ ଜାତି କ୍ରମ ଅନୁସାରେ କୌଣସି ଏକ ଠେକୁଆର ପାଳି ପଡ଼ିଲା। ସ ସମସ୍ତ ମୃଗୈଃ ପ୍ରେରିତୋ ଅଚ୍ଛିନ୍ନାମ୍ ଅପି ମନ୍ଦಂ ମନ୍ଦಂ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍ ବେଲାତିକ୍ରମಂ କୃତ୍ୱା ବ୍ୟାକୁଳିତ ହୃଦୟୋ ୟାବଦ୍ ଗଚ୍ଛତି। ତ ସେଇ ଯେଉଁ ଠେକୁଆଟି ବା ସେଇ ଯେଉଁ ଶଶକଟି ସମସ୍ତ ମୃଗୈଃ ପ୍ରେରିତ, ଅନ୍ୟ ସବୁ ଜୀବଜନ୍ତୁଙ୍କ ଦ୍ୱାରା ପଠାଯାଇଥିଲା। ମନ୍ଦମ ମନ୍ଦମ ଗତ୍ୱା, ମନ୍ଦମ ମନ୍ଦମ ଶବ୍ଦର ଅର୍ଥ ହେଲା ଧୀରେ ଧୀରେ। ତ ଧୀରେ ଧୀରେ ଯାଇ ସିଂହସ୍ୟ ବଧୋପାୟମ୍, ସେ ଯେଉଁ ସିଂହଟିର ବଧ ଉପାୟ, ମାନେ ତାକୁ କେମିତି ନଷ୍ଟ କରିବ ବା ତାକୁ କେମିତି ମାରିବ, ସେଇ ଉପାୟ ଚିନ୍ତୟନ୍ ଚିନ୍ତା କରି କରି, ବେଳାତିକ୍ରମମ୍ ଯେଉଁ ସମୟ ଦିଆଯାଇଥିଲା ଯେ ଏଇ ସମୟ ମଧ୍ୟରେ ଆସିକି ଜୀବଜନ୍ତୁମାନେ ପହଞ୍ଚିବେ ଏବଂ ସିଂହ ତାକୁ ଖାଇବ, ସେଇ ସମୟକୁ ଅତିକ୍ରମ କରି ବ୍ୟାକୁଳିତ ହୃଦୟ ୟାବତ୍ ଗଚ୍ଛତି, ଏବଂ ବ୍ୟାକୁଳିତ ହୃଦୟ ହେଇ ଯାଉଥିଲା। କ'ଣ ପାଇଁ ନା ତାର ମୃତ୍ୟୁର ସମୟ ପାଖେଇ ଆସୁଥିଲା। ତେଣୁ ସିଏ ମନେ ମନେ ଚିନ୍ତା କଲା ଯେ ମୁଁ କେମିତି ଏଇ ସିଂହଟିର ବଧ କରିବି ବା ତାକୁ ମାରିବି। ତାବନ୍ ମାର୍ଗେ କୂପମ୍ ଏକମ୍ ଦୃଷ୍ଟବାନ। ତ ସିଏ ରାସ୍ତାରେ ସିଂହର ମୃତ୍ୟୁର ଉପାୟ ଚିନ୍ତା କରି କରି ଗଲା ସମୟରେ, ମାର୍ଗେ ମାନେ ରାସ୍ତାରେ, କୂପମ୍ ଏକମ୍ ଦୃଷ୍ଟବାନ, ସନ୍ଧି ହେଇଛି କୂପମ୍ ପ୍ଲସ୍ ଏକମ୍, କୂପମ୍ ଏକମ୍ ଦୃଷ୍ଟବାନ, ଗୋଟିଏ କୂଅ ଦେଖିଲା। ତାବତ୍ ସ କୂପୋପରି ୟାତି ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ତ ୟାବତ୍ ସ ଯେତେବେଳେ ସିଏ କୂଅର ଉପରକୁ ଗଲା, ଯାବତ୍ ସ କୂପୋପରି, ସନ୍ଧି ହେଇଛି କୂପ ପ୍ଲସ୍ ଉପରି। ତ ଯେତେବେଳେ ସିଏ କୂପ ଉପରି ଗଲା, ମାନେ ଯେତେବେଳେ ସେ କୂଅ ଉପରକୁ ଚଢ଼ିଲା, ସେତେବେଳେ ସିଏ ତାବତ୍, ଯାବତ୍ ମାନେ ଯେତେବେଳେ, ତାବତ୍ ମାନେ ସେତେବେଳେ, ତ ସେତେବେଳେ ସିଏ କୂଅ ମଧ୍ୟରେ ବା କୂଅର ପାଣିରେ ଆତ୍ମନଃ ନିଜର ପ୍ରତିବିମ୍ବକୁ ଦେଖିଲା। ଦଦର୍ଶ ମାନେ ଦେଖିଲା। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍, ତ ନିଜର ପ୍ରତିବିମ୍ବକୁ ଦେଖି ସିଏ ଚିନ୍ତା କଲା। ୟତ୍ ଭବ୍ୟ ଉପାୟ ଅସ୍ତି, ଭବ୍ୟ ମାନେ ଅତି ଏକ ବଢ଼ିଆ ସୁନ୍ଦର, ଉପାୟ ଅସ୍ତି, ସନ୍ଧି ହେଇଛି ଉପାୟ ପ୍ଲସ୍ ଅସ୍ତି। ତ କୂଅରେ ସେ ନିଜ ପ୍ରତିବିମ୍ବକୁ ଦେଖି ଗୋଟେ ବଢ଼ିଆ ଉପାୟ ଚିନ୍ତା କଲା ଯେ ଗୋଟେ ବହୁତ ସୁନ୍ଦର ଉପାୟଟିଏ ଅଛି, ସେଇ ଉପାୟକୁ ଅବଲମ୍ବନ କରି ମୁଁ ସେ ସିଂହଟିକୁ ମାରିଦେବି। ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟା ଅସ୍ମିନ୍ କୂପେ ପାତୟିଷ୍ୟାମି। ତ ସିଏ ମନେ ମନେ ଚିନ୍ତା କଲା, ଅହಂ ମାନେ ମୁଁ, ଭାସୁରକମ୍ ପ୍ରକୋପ୍ୟ, ଭାସୁରକକୁ, ସେ ଭାସୁରକ ନାମକ ଯେଉଁ ସିଂହକୁ ରଗେଇକିରି, ସ୍ୱବୁଦ୍ଧ୍ୟା ଅସ୍ମିନ୍ କୂପେ ନିଜର ବୁଦ୍ଧି ବଳରେ, ଏହି ଅସ୍ମିନ୍ ମାନେ ହେଉଛି ଏହି କୂଅରେ, ପାତୟିଷ୍ୟାମି ପକାଇଦେବି। ଅଥାସୌ, ସନ୍ଧି ହେଇଛି ଅଥ ପ୍ଲସ୍ ଅସୌ। ଅଥାସୌ ଦିନ ଶେଷେ, ଦିନର ଶେଷରେ, ଦିନ ସରିଯିବା ପରେ ସନ୍ଧ୍ୟା ସମୟରେ, ଭାସୁରକ ସମୀପಂ ପ୍ରାପ୍ତଃ, ସେ ଧୀରେ ଧୀରେ ମାର୍ଗରେ ଉପାୟ ଚିନ୍ତା କରି କରି ଦିନ ସରି ଆସିଲା ବେଳକୁ ଭାସୁରକ ସମୀପಂ, ସମୀପಂ ମାନେ ହେଉଛି ପାଖରେ, ସମୀପಂ ପ୍ରାପ୍ତଃ, ଭାସୁରକ ପାଖରେ ଯାଇକି ପହଞ୍ଚିଲା। ସିଂହୋପି ବେଲାତିକ୍ରମେଣ କ୍ଷୁତ୍କ୍ଷାମ କଣ୍ଠଃ କୋପାବିଷ୍ଟଃ ବ୍ୟଚିନ୍ତୟତ୍। ତ ସେ ଯେଉଁ ସିଂହଟି, ସିଂହ ଅପି, ସନ୍ଧି ହେଇଛି ସିଂହ ପ୍ଲସ୍ ଅପି, ବେଲାତିକ୍ରମେଣ ଯେଉଁ ସମୟରେ ପହଞ୍ଚିବା କଥା ସେଇ ସମୟ ଅତିକ୍ରମ କରିଗଲାଣି। ବେଳ ଅତିକ୍ରମ ହେବା ହେତୁରୁ କ୍ଷୁତ୍କ୍ଷାମ କଣ୍ଠ, ଅତି ରାଗିକିରି, ଅତି କ୍ଷୁଧା ଅନୁଭବ କରି, ତାକୁ ଭୋକ ବି ହେଉଥିଲା, ରାଗ ବି ଲାଗୁଥିଲା। ତ ଅତି କୋପ ବିଶିଷ୍ଟ ହେଇ, କୋପାବିଷ୍ଟ, ରାଗି ଯାଇକିରି, ବ୍ୟଚିନ୍ତୟ ଚିନ୍ତା କଲା। ଅହୋ ପ୍ରାତରାହାରାୟ ନିଃସତ୍ୱಂ ବନମ୍ ମୟା କର୍ତ୍ତବ୍ୟମ୍। ତ ସିଏ ଭୋକ ଆଉ ରାଗରେ ମନେ ମନେ ବସି ଚିନ୍ତା କଲା, ଅହୋ ପ୍ରାତରାହାରାୟ, ସକାଳ ହଉ ହଉ ମୁଁ କ'ଣ କରିବି? ନିଃସତ୍ୱଂ ବନଂ ମୟା କର୍ତ୍ତବ୍ୟମ୍, ମୁଁ କ'ଣ କରିବି? ଏ ସମ୍ପୂର୍ଣ୍ଣ ବନକୁ ମୁଁ ନିଃସତ୍ୱ କରିଦେବି ବା ସମ୍ପୂର୍ଣ୍ଣ ବନର ଜୀବଜନ୍ତୁମାନଙ୍କୁ ମୁଁ ମାରିକି ନଷ୍ଟ କରିଦେବି। ଏବଂ ଚିନ୍ତୟତସ୍ତତ ତସ୍ୟ ଶଶକୋ ମନ୍ଦମ ମନ୍ଦମ ଗତ୍ୱା ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ। ଏବଂ ଚିନ୍ତୟତସ୍ତସ୍ୟ, ତେଣୁ ତସ୍ୟ ମାନେ ହେଉଛି ସିଂହ ଦ୍ୱାରା। ତ ସିଂହ ଦ୍ୱାରା ଏଇଭଳି ଭାବେ ଚିନ୍ତା କରିବା ସମୟରେ ଶଶକ ମାନେ ଠେକୁଆଟି, ମନ୍ଦମ ମନ୍ଦମ ଧୀରେ ଧୀରେ, ଗତ୍ୱା ଯାଇ, ପ୍ରଣମ୍ୟ ତସ୍ୟାଗ୍ରେ ସ୍ଥିତଃ, ସିଂହ ଆଗରେ ପ୍ରଣାମ କରିକି ଠିଆ ହେଲା। ପ୍ରଣମ୍ୟ ପ୍ରଣାମ କରିକି, ତସ୍ୟାଗ୍ରେ ସନ୍ଧି ହେଇଛି, ତସ୍ୟ ଯୁକ୍ତକ ଅଗ୍ରେ, ତସ୍ୟ ପ୍ଲସ୍ ଅଗ୍ରେ, ତସ୍ୟାଗ୍ରେ, ଅଗ୍ରେ ମାନେ ଆଗରେ। ତ ତା ଆଗରେ ଧୀରେ ଧୀରେ ଚାଲି ଚାଲି ଯାଇକି ଠିଆ ହେଲା। ଅଥ ତମ୍ ପ୍ରଜ୍ୱଳିତ ଆତ୍ମା ଭାସୁରକୋ ଭର୍ତ୍ସୟମାନ ଆହ। ତ ଅଥ ତମ୍ ପ୍ରଜ୍ୱଳିତ ଆତ୍ମା, ସେ ଯେଉଁ ସିଂହ ଭାସୁରକ ପୁରା ରାଗିକିରି, ପ୍ରଜ୍ୱଳିତ ମାନେ ରାଗିକିରି, ଭାସୁରକ ସେ ଯେଉଁ ଭାସୁରକ ପୁରା ରାଗିକିରି ଥିଲା, ସେ ଭର୍ତ୍ସୟମାନ ଆହ, ଭର୍ତ୍ସନା କରିକି, ନିନ୍ଦା କରିକିରି କହିଲା। ଆହ ଶବ୍ଦର ଅର୍ଥ ହେଲା କହିଲା। ରେ ଶଶକାଧମ, ଶଶକ ଯୁକ୍ତକ ଅଧମ, ଅଧମ ମାନେ ଅକ୍ଷମ, ନିହାତି ଛୋଟ, କ୍ଷୁଦ୍ର। ଆରେ କ୍ଷୁଦ୍ର ଶଶକ, ଏ ଛୋଟ ଠେକୁଆ, ଏକ ସ୍ତାବତ୍ ତ୍ୱം ଲଘୁଃ, ଏକରେ ତ ତୁ ଲଘୁ, ଲଘୁ ମାନେ ହେଉଛି ଛୋଟ, ଏକଃ ଯୁକ୍ତକ ତାବତ୍, ଏକରେ ତ ତୁ ହେଉଛୁ ଛୋଟ, ଅପରତୋ ବେଲାତିକ୍ରମେଣ ପ୍ରାପ୍ତଃ, ପୁଣି ବେଳ ଅତିକ୍ରମ, ସମୟ ଅତିକ୍ରମ ହେଲା ପରେ ତୁ ଆସିକି ପହଞ୍ଚିଲୁ, ପ୍ରାପ୍ତଃ ମାନେ ପହଞ୍ଚିଲୁ। ତସ୍ମାତ୍ ଅପରାଧାତ୍ ତ୍ୱାಂ ନିପାତ୍ୟ ପ୍ରାତଃ ସକଲ୍ୟାନ୍ୟପି ମୃଗକୁଲାନି ଉଚ୍ଛେଦୟିଷ୍ୟାମି। ତ ସିଂହ ରାଗିକିରି କହିଲା, ଏକରେ ତ ତୁ ଏଡ଼ିକିଟେ ଛୋଟ ଜୀବଟେ, ମୋ ପେଟ ପୁରି ପାରିବନି ତତେ ଖାଇକି, ପୁଣି ତୁ ଏକରେ ଏତେ ଡେରିରେ ଆସିଲୁ। ତେଣୁ ତସ୍ମାତ୍ ଅପରାଧାତ୍, ସେଇ ଅପରାଧ ହେତୁ, ଅପରାଧାତ୍ ସେଇ ଅପରାଧ ହେତୁ, ତ୍ୱାಂ ନିପାତ୍ୟ, ନିପାତ୍ୟ ମାନେ ମାରି, ତୁମକୁ ମୁଁ ଆଗ ମାରିବି, ତାପରେ ପ୍ରାତଃ ସକାଳ ହେଲେ, ସକଲ୍ୟା ଅନ୍ୟାପି, ସକଳ ପ୍ଲସ୍ ଅନ୍ୟାପି, ସକଳ ମାନେ ସମସ୍ତ, ସକଳ, ସକଳ ଶବ୍ଦର ଅର୍ଥ ହେଲା ସମସ୍ତ। ତ ଅନ୍ୟ ସମସ୍ତ ମୃଗକୂଳକୁ ବି ମୁଁ ଉଚ୍ଛେଦ କରିବି, ନିପାତ କରିବି। ଏ ଛୋଟ ଠେକୁଆ, ତୁ ଏକରେ ତ ଏଡ଼ିକି ଛୋଟଟେ, ପୁଣି ଏତେ ଦୂର ଡେରିରେ ଆସିଲୁ। ତେଣୁ ସେଇ ଅପରାଧ ହେତୁ ମୁଁ ଆଗ ତତେ ମାରିକି ଖାଇବି, ସକାଳ ପାହିଲେ ସମ୍ପୂର୍ଣ୍ଣ ମୃଗକୂଳକୁ ବା ସମ୍ପୂର୍ଣ୍ଣ ଜୀବକୂଳକୁ ମୁଁ ମାରିକି ପୁରା ଉଚ୍ଛେଦ ଇସ୍ୟାମି, ପୁରା ଶେଷ କରିଦେବି। ଏତତ୍ ଶ୍ରୁତ୍ୱା ସନ୍ଧି ହେଇଛି, ଏତତ୍ ଯୁକ୍ତକ ଶ୍ରୁତ୍ୱା, ଏତତ୍ ଶ୍ରୁତ୍ୱା, ଏତତ୍ ପ୍ଲସ୍ ଶ୍ରୁତ୍ୱା, ଶ୍ରୁତ୍ୱା ମାନେ ଶୁଣି, ଶଶକଃ ସବିନୟಂ ପ୍ରୋବାଚ, ଠେକୁଆଟି ବିନୟର ସହିତ ହାତ ଯୋଡ଼ିକିରି ନମ୍ର ହେଇକିରି କହିଲା, ସ୍ୱାମୀନ୍, ହେ ସ୍ୱାମୀ, ହେ ମହାରାଜ, ନା ଅପରାଧ ମମ ନ ଚ ସତ୍ୱାନାମ, ଏଇଟା ତ ମୋ ନ ଅପରାଧ, ଏଇଟା ମୋର ଅପରାଧ ନୁହଁ କି ଅନ୍ୟ କୌଣସି ଜୀବଜନ୍ତୁଙ୍କ ଅପରାଧ ଇଏ ନୁହଁ। ତଚ୍ଛୂୟତାମ କାରଣମ୍, ତେବେ ଆପଣ କାରଣଟି ଶୁଣନ୍ତୁ ଯେ ମୋର ଯେଉଁ ଡେରି ହେଲା ତାର ଭୁଲ ମୋର ନୁହଁ କି ଅନ୍ୟ କୌଣସି ଜୀବଜନ୍ତୁଙ୍କର ନୁହଁ। ତାର କାରଣ କ'ଣ ଆପଣଙ୍କୁ କହୁଛି, ଆପଣ ଶୁଣନ୍ତୁ। ସିଂହ ଆହ ସତ୍ୱରಂ ନିବେଦୟ ୟାବନ୍ ମମ ଦଂଷ୍ଟ୍ରାନ୍ତଗତୋ ନ ଭବିଷ୍ୟସି, ନ ଭବିଷ୍ୟତି। ସେ କହିଲା କି ଆରେ ଜଲ୍ଦି ଜଲ୍ଦି, ସତ୍ୱର ମାନେ ଜଲ୍ଦି ଜଲ୍ଦି କହ, ମୋ ପାଖରେ ଏତେ ସମୟ ନାହିଁ, ତୁ ଜଲ୍ଦି ଜଲ୍ଦି ଯାହା କହିବା କଥା କହ। ଶଶକ ଆହ, ଆହ ମାନେ କହିଲା, ଆହ, ଆହ ଶବ୍ଦ ଅର୍ଥ ହେଲା କହିଲା। ଠେକୁଆଟି ପୁଣି କହିଲା, ସ୍ୱାମୀ ହେ ରାଜା, ସମସ୍ତ ମୃଗୈରଦ୍ୟ ଜାତିକ୍ରମେଣ ମମ ଲଘୁରସ୍ୟ ପ୍ରସ୍ତାବಂ ବିଜ୍ଞାୟ ଚତୁର୍ଭିଃ ଶଶକୈଃ ସହାହಂ ପ୍ରେଷିତଃ। ତ ସମସ୍ତ ମୃଗୈରଦ୍ୟ ସନ୍ଧି ହେଇଛି, ସମସ୍ତ ମୃଗୈ ଯୁକ୍ତକ ଅଦ୍ୟ, ଅଦ୍ୟ ମାନେ ହେଉଛି ଆଜି। ତ ଆଜି କ'ଣ ହେଇଛି? ବାକି ସମସ୍ତ ମୃଗ ବା ବାକି ସମସ୍ତ ଜୀବଜନ୍ତୁମାନେ ଜାତିକ୍ରମରେ ଆଜି ମୋର ପାଳି ଆକ୍ଚୁଆଲି ପଡ଼ିଥିଲା, କିନ୍ତୁ କ'ଣ ହେଲା ନା ମୁଁ ମମ ଲଘୁତରସ୍ୟ, ମୁଁ ଯେଉଁ ଏଡ଼ିକିଟେ ଛୋଟଟେ, ଆପଣଙ୍କ ପେଟ ପୁରିବନି। ତେଣୁ କ'ଣ ହେଲା, ମୋର ଛୋଟ ହେବା ହେତୁ, ମୋର ଛୋଟର ମାନେ ହେବା ହେତୁ, ସେ କଥା ଜାଣି, ବିଜ୍ଞାୟ ମାନେ ଜାଣି, ମୋ ସହିତ ଅନ୍ୟ ଚାରୋଟି ଠେକୁଆ, ଚତୁର୍ଭିଃ ଶଶକୈଃ, ମୋ ସହିତ ଅନ୍ୟ ଚାରୋଟି ଠେକୁଆ ଆହୁରି ପଠେଇଥିଲେ। ସହାହମ୍, ସହ ଯୁକ୍ତକ ଅହମ୍ ମାନେ, ଅହମ୍ ମାନେ ହେଲି ମୁଁ, ଆଉ ସହ ମାନେ ହେଉଛି ସହ। ତେଣୁ ମୁଁ ଆଉ ଚାରୋଟି ଠେକୁଆଙ୍କ ସହିତ ଆସିଥିଲି। ତେଣୁ ଏଇ ଯେଉଁ ସମ୍ପୂର୍ଣ୍ଣ ଜୀବଜନ୍ତୁମାନେ କ'ଣ କରିଥିଲେ ନା ମୁଁ ଯେଉଁ ଏଡ଼ିକିଟେ ଜୀବ ବୋଲି ଦେଖିକିରି, ସେ କଥା ଜାଣିକିରି, ଆପଣଙ୍କ ପେଟ ପୁରିବନି ବୋଲି ମୋ ସହ ଆହୁରି ଚାରିଟା ଠେକୁଆ ପଠେଇଥିଲେ। ତତୋ ଅହମ୍ ଆଗଚ୍ଛନ୍ ମାର୍ଗେ ମହତା କେନାଚିଦ୍ ଅପରେଣ ସିଂହେନ ଗହ୍ୱରାତ୍ ନିର୍ଗତ୍ୟା ଅଭିହିତଃ। ତତୋ ଅହମ୍ ଆଗଚ୍ଛନ୍, ତେଣୁ ଆମେ ମୁଁ ରାସ୍ତାରେ ଆସୁ ଆସୁ, ମାର୍ଗେ ରାସ୍ତାରେ, ମହତା କେନ କେନଚିଦ୍ ପରେଣ ସିଂହେନ, ଅନ୍ୟ ଏକ ସିଂହ, କୌଣସି ଅନ୍ୟ ଗୋଟିଏ ସିଂହ, ଗହ୍ୱର, ଗହ୍ୱର ମାନେ ହେଉଛି ଗାତ, କୌଣସି ଅନ୍ୟ ଗୋଟିଏ ସିଂହ ଗାତରୁ ନିର୍ଗତ୍ୟା, ନିର୍ଗତ୍ୟା ମାନେ ବାହାରିକିରି, ଅଭିହିତମ୍ ସନ୍ଧି ହେଇଛି ନିର୍ଗତ୍ୟ ଯୁକ୍ତକ ଅଭିହିତମ୍, ନିର୍ଗତ୍ୟାଭିହିତମ୍, ଅନ୍ୟ ଗୋଟିଏ ସିଂହ ଗାତରୁ ବାହାରିକିରି ମୋତେ କହିଲା। କ'ଣ କହିଲା? ରେ କ୍ୱ ପ୍ରସ୍ଥିତା ୟୁୟମ୍, ଆରେ ତୁମେମାନେ ସବୁ କୁଆଡ଼େ ଯାଉଛ? ତେଣୁ ଆମେ ଚାରିଟା, ମୋ ସହିତ ଆହୁରି ଚାରିଟା ଠେକୁଆକୁ ସେମାନେ ପଠାଇଥିଲେ, କିନ୍ତୁ ବାଟରେ ଅନ୍ୟ କୌଣସି ଗୋଟେ ସିଂହ ଗୋଟେ ଗାତରୁ ବାହାରିକି ମୋତେ ପଚାରିଲା, ରେ କ୍ୱ ପ୍ରସ୍ଥିତା ୟୁୟମ୍, ୟୁୟମ୍ ମାନେ ତୁମେ ସମସ୍ତେ, ତ୍ୱମ୍ ୟୁବାମ୍ ୟୁୟମ୍, ତୁମେମାନେ, ତ୍ୱମ୍ ମାନେ ହେଉଛି ତୁମେ, ୟୁବାମ୍ ମାନେ ତୁମେ ଦୁହେଁ, ୟୁୟମ୍ ମାନେ ତୁମେ ସମସ୍ତେ, ହେଲା। ତେଣୁ ତୁମେମାନେ ସବୁ କୁଆଡ଼େ ଯାଉଛ? ଅଭୀଷ୍ଟ ଦେବତାಂ ସ୍ମରତ, ତୁମର ଅଭୀଷ୍ଟ ଯିଏ ଦେବାଦେବୀ ତାଙ୍କୁ ସ୍ମରଣ କର। ତୁମେମାନେ କୁଆଡ଼େ ଯାଉଛ? ଆରେ ଆଜି ମୁଁ ତୁମକୁ ଆସିଛି ଖାଇବି, ତୁମେ ତୁମର ଅଭୀଷ୍ଟ ଯିଏ ଦେବାଦେବୀ ତାଙ୍କୁ ଆଜି ସ୍ମରଣ କର ବା ଠାକୁରଙ୍କୁ ଡାକ। ତତୋ ମୟା ଅଭିହିତମ୍, ମୟା ମାନେ ମୋ ଦ୍ୱାରା, ତୃତୀୟ ବିଭକ୍ତି ହେଇଛି, ମୋ ଦ୍ୱାରା କୁହାଗଲା, ମୁଁ କହିଲି, ମୋ ଦ୍ୱାରା କୁହାଗଲା ମାନେ କ'ଣ? ମୁଁ କହିଲି। ମୁଁ କ'ଣ କହିଲି? ବୟମ୍ ସ୍ୱାମିନୋ ଭାସୁରକ ସିଂହସ୍ୟ ସକାଶମ୍ ଆହାରାର୍ଥମ୍ ଗଚ୍ଛାମହ, ଆମେ ସମସ୍ତେ ସ୍ୱାମିନୋ ଆମ ରାଜା ଭାସୁରକ ସିଂହଙ୍କର ଆହାର ପାଇଁ ଯାଉଛୁ। ସକାଶମ୍ ଆହାରାର୍ଥମ୍ ସନ୍ଧି ହେଇଛି ସକାଶମ୍ ଯୁକ୍ତକ ଆହାରାର୍ଥମ୍। ତ ଆମେ ସମସ୍ତେ ଆମର ଯିଏ ରାଜା ସେ କିଏ? ଭାସୁରକ ସିଂହସ୍ୟ ସନ୍ଧି ହେଇଛି, ସରି, ସିଂହସ୍ୟ ଷଷ୍ଠୀ ବିଭକ୍ତି ହେଇଛି, ହେଲା। ବାଲକସ୍ୟ ସିଂହସ୍ୟ ଗଜସ୍ୟ ଷଷ୍ଠୀ ବିଭକ୍ତି। ତେଣୁ ଆମେ ସମସ୍ତେ ଆମ ରାଜା ଯିଏ ସିଂହ ଭାସୁରକ ତାଙ୍କର ଖାଦ୍ୟ ହେବା ସକାଶେ ଗଚ୍ଛାମହ ଯାଉଅଛୁ।